ଗଜପତି ଜିଲ୍ଲା ମୋହନା ଥାନା ପୋଲିସ କମଳାପୁର ଗେଟ୍ ନିକଟରେ ଚଢ଼ାଉ କରି ଏକ କାର୍ରୁ 180 କେଜିରୁ ଅଧିକ ଚନ୍ଦନ କାଠ ଜବତ କରିବା ସହ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଟାଙ୍ଗି ରାଉତରାପଡ଼ା ସୁଜା ଖାଁ ଓ ଜାମଲ ଖାଁ। ସେମାନଙ୍କଠାରୁ ନଗଦ 5,360 ଟଙ୍କା ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ଦୁହେଁ ରାମଗିରି ଅଞ୍ଚଳରୁ କାର୍ ଯୋଗେ ଚନ୍ଦନ କାଠ ନେଇ ପୁରୀକୁ ଚାଳନ କରୁଥିବା ବେଳେ ପୋଲିସ ଚଢ଼ାଉ କରି ଜବତ କରିଛି। ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ ହେବ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ।